ଘଟଣାକୁ 4 ମାସ ବିତିଗଲାଣି ଏବଂ ନିକଟ ଅତୀତରେ ଗୋଟେ ବଡ଼ ଘଟଣା ଘଟିଥିଲା। ଆପଣ ଜାଣିଥିବେ ଯେ ମାଲକାନଗିରି ଜିଲ୍ଲାରେ କଲେକ୍ଟରଙ୍କ ପ୍ରିୟ ଏକ ମୃତ୍ୟୁ ଘଟଣା। ଏହି ପୋଲିସ SIT ଗଠନ କରିଛି ସେଇ କେସ୍ରେ ମଧ୍ୟ, ଏବଂ ଖାଲି FIR ରେଜିଷ୍ଟର କରିବା ପାଇଁ 11 ମାସ ଲାଗିଥିଲା ଏଇ ଓଡ଼ିଶା ସରକାରଙ୍କର ପୋଲିସ। ତ ଆପଣ ଯେଉଁ କହୁଛନ୍ତି 2 ସପ୍ତାହ ଭିତରେ ହେଇପାରେ, କିଛି ଗୋଟେ ଚମତ୍କାର ବି କରିଦେଇପାରନ୍ତି, ବଡ଼ କଥା ନୁହଁ, କିନ୍ତୁ ବିଶ୍ୱାସ ହେଉନି ଯେ 2 ସପ୍ତାହ ଭିତରେ ଆଣିକି ଦୋଷୀକୁ ଧରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଆମେ ଯେଉଁ ଘଟଣାସ୍ଥଳକୁ ଯାଇଥିଲୁ ଏବଂ ସେ ପରିବାର ସହିତ ଯେଉଁ ବିସ୍ତୃତ ଭାବରେ ଆଲୋଚନା ହେଇଛି, ଆପଣଙ୍କର ଚ୍ୟାନେଲରେ ମଧ୍ୟ ତାକୁ ପ୍ରସାର କରିଛନ୍ତି, ସେମାନେ ଗୋଟିଏ କଥା ବାରମ୍ବାର କହିଛନ୍ତି ସେ ଘଟଣା ଉପରେ, ଯେ ତାଙ୍କୁ ପୋଲିସ, ଲୋକାଲ ପୋଲିସ ବହୁତ ଟର୍ଚର କରିଛି, ସେମାନଙ୍କୁ ହଇରାଣ କରିଛି, ଏଣୁକରି ସେମାନେ ବାଧ୍ୟ ହୋଇକି ଆତ୍ମାହୁତି ଦେବା ପାଇଁ ସଚିବାଳୟ ସାମ୍ନାରେ ସେମାନେ ପ୍ରୟାସ କରିଛନ୍ତି। ତ ଏଇ ଯେଉଁ ହିଷ୍ଟ୍ରି କହୁଛି, ଏଇ ଘଟଣାର 4 ମାସ ତଳର ହିଷ୍ଟ୍ରି ଯାହା କହୁଛି, ଯେ ପୋଲିସ ସବୁ ଜାଗାରେ, ଯେହେତୁ ପୋଲିସର କାମ, ପୋଲିସ ପ୍ରଶାସନର କାମ ଦୋଷୀଙ୍କୁ ଧରିବା, ସେ ଓଲଟା କାମ ଏଠି କରିଛି, ଏଣୁକରି ଆଜି ଇଏ ଗୋଟେ ଷ୍ଟେଟ୍ ଇସ୍ୟୁ ହୋଇସାରିଲାଣି। ସମସ୍ତ ରାଜନୈତିକ ଦଳ ରାଜରାସ୍ତାରେ ଅଛନ୍ତି, ସମସ୍ତେ ସେ ଗାଁକୁ ଯିବାକୁ ପ୍ରୟାସ କରୁଛନ୍ତି, ଏବଂ ଓଡ଼ିଶା ସରକାର ଗୋଟେ ହରଡ଼ ଘଟଣାରେ ପଡ଼ିଯାଇଛି ଯେ କ'ଣ କରିବ ନିଷ୍ପତ୍ତି ନେଇପାରୁନି। ଏଣୁକରି 2 ମାସ ଭିତରେ, 2 ସପ୍ତାହ ଭିତରେ ଆମେ ଦୋଷୀକୁ ଦଣ୍ଡ ଦେଇଦେବୁ, ଏହା ବିଶ୍ୱାସଯୋଗ୍ୟ ନୁହେଁ।